ଘର ବାଡ଼ିପଟେ ହସିବ ସବୁଜ ପୁଷ୍ଟି ଉଦ୍ୟାନ, ସେଠୁ ନିହାତି ମିଳିପାରିବ ବିଭିନ୍ନ ପ୍ରକାରର ପୁଷ୍ଟିକର ତଟକା ପନିପରିବା। ଫଳିବ ଅମୃତଭଣ୍ଡା, ଲେମ୍ବୁ ଓ କଦଳୀ, ସଜନା ଶାଗ ଓ ଛୁଇଁ ବି ଫଳିବ। ଏସବୁକୁ ଆଉ ଖର୍ଚ୍ଚାନ୍ତ ହୋଇ ହାଟ ବଜାରରୁ କିଣିବାକୁ ପଡ଼ିବନି କି କୌଣସି ଗରିବ ପରିବାର ଅର୍ଥାଭାବରୁ ପନିପରିବା ଖାଇ ନପାରି ଅପପୁଷ୍ଟିର ଶିକାର ହେବେନି। ଏ ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଚାଲିଥିବା ମୋ ଉପକାରୀ ବଗିଚା ଯୋଜନାରେ 5 ଲକ୍ଷ ଗରିବ ପରିବାରର ବାଡ଼ିପଟେ ପୁଷ୍ଟି ଉଦ୍ୟାନ ବା ନ୍ୟୁଟ୍ରି ଗାର୍ଡେନ୍ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏ ନ୍ୟୁଟ୍ରି ଗାର୍ଡେନ୍ଟି ଗୋଟିଏ ଏପରି ଗାର୍ଡେନ୍ ଯେଉଁଟାକି ଅଗଣା ପଛପଟେ ହେଉଛି, ଘରର ଅଗଣା ପଛପଟେ ହେଉଛି, ଏବଂ ସେଥିରେ 13-17 ପ୍ରକାରର ଭେଜିଟେବୁଲ ଲୋକ ନିଜେ ଚାଷ କରୁଛନ୍ତି ଏବଂ 4 ପ୍ରକାରର ଫଳ ଗଛ ମଧ୍ୟ ଚାଷ କରୁଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅପପୃଷ୍ଟି ଦୂର କରିବା ପାଇଁ ଏ ଫଳ ଆଉ ପରିବା ଚାଷ କରିବା, ଏବଂ ତାକୁ ପରିବାରର ସଦସ୍ୟ ଯେପରିକି ପ୍ରସୂତି, ଗର୍ଭବତୀ ମହିଳା, ଛୋଟ ଶିଶୁ ଏବଂ ଯୁବତୀ ଏମାନେ କିପରି ଖାଇ ତାଙ୍କର ଅପପୃଷ୍ଟି ଦୂର କରିପାରିବେ ସେଥିପାଇଁ ଏହି ଯୋଜନାଟି କରାଯାଇଛି। କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ନିଜ ଛୋଟ ବାଡ଼ିରୁ ଯେମିତି ଦୈନିକ ଆବଶ୍ୟକତା ପୂରଣ ହେଲା ଭଳି ପନିପରିବା ପାଇପାରିବେ ଏବଂ ବିଶେଷତଃ ଗର୍ଭବତୀ, ଶିଶୁ ଓ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଅପପୁଷ୍ଟିର ଶିକାର ହେବାକୁ ପଡ଼ିବନି, ସେଥିପାଇଁ 2020-21 ବର୍ଷରେ ରାଜ୍ୟର ସମସ୍ତ ଜିଲ୍ଲାରେ ପୁଷ୍ଟି ଉଦ୍ୟାନ ତିଆରି ଅଭିଯାନକୁ ବ୍ୟାପକ କରାଯାଇଛି। ଏଥିରେ ମହାତ୍ମା ଗାନ୍ଧୀ ନରେଗାକୁ ଯୋଡ଼ିବା ଫଳରେ ପ୍ରବାସ ଫେରନ୍ତା ତଥା ବେଉସା ହରାଇଥିବା ଶ୍ରମିକଙ୍କୁ ମଧ୍ୟ ରୋଜଗାର ମିଳିପାରୁଛି। ଆଗାମୀ ଦିନରେ MGNREGA ସହିତ ସାମିଲ କରାଯାଇ ଏହାକୁ 5 ଲକ୍ଷ ପରିବାରକୁ ପହଞ୍ଚିବା ପାଇଁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରାଯାଉଛି, ଆଉ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ଏହା ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ ଯେଉଁଠାରେ ଅପପୃଷ୍ଟି ରହିଛି ସେଠାରେ ଏହି ଯୋଜନାଟିକୁ କାର୍ଯ୍ୟକ୍ଷମ କରାଯିବ। ପୁଷ୍ଟି ଉଦ୍ୟାନ ପାଇଁ 2 ଡେସିମିଲ ଜମିରେ 4 କୋଣିଆ ବେଡ୍ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଚିତ୍ରରେ ଦେଖାଗଲା ଭଳି ଏକାଧିକ ପଟାଳୀ ପ୍ରସ୍ତୁତ ହେଉଛି ଓ କିଆରୀ ଚାରିପଟେ 10ଟି ଫଳ ଗଛ ଲାଗୁଛି। ଆୟତାକାର ପୁଷ୍ଟି ବଗିଚାରେ 20 ଫୁଟ ଲମ୍ବ, 4 ଫୁଟ ଓସାର ଓ 4 ଇଞ୍ଚ ଉଚ୍ଚତାର 7ଟି ପଟାଳୀ ପ୍ରସ୍ତୁତ କରାଯାଏ। ପ୍ରତି ପଟାଳୀ ମଝିରେ 1 ଫୁଟର ବ୍ୟବଧାନ ରହେ। ଏହି ପଟାଳୀରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୁଏ। କିଆରୀ ଚାରିକଡ଼େ ଲାଗୁଥିବା 2ଟି ଲେଖାଏଁ କଦଳୀ ଓ ଲେମ୍ବୁ ଏବଂ 3ଟି ଲେଖାଏଁ ସଜନା ଓ ଅମୃତଭଣ୍ଡା ଚାରା ମଧ୍ୟ ସରକାର ଯୋଗାଇ ଦେଉଛନ୍ତି। ପୁଷ୍ଟି ଉଦ୍ୟାନର ଚାରିକୋଣରେ 4ଟି ଲତା ଜାତୀୟ ଗଛ ଲଗାଇବା ପାଇଁ ମନ୍ଦା ଓ 1 ଲେଖାଏଁ ପାଣିକୁଣ୍ଡ ଏବଂ ଖତ କୁଣ୍ଡ ଖୋଳାଯାଉଛି। ଜମି ପ୍ରସ୍ତୁତି ପାଇଁ ମନରେଗାକୁ ଏହି ଯୋଜନା ସହ ଯୋଡ଼ାଯାଇଛି। ଏହି ଉଦ୍ୟାନକୁ ବୃତ୍ତାକାରରେ ମଧ୍ୟ କରାଯାଇପାରିବ, ଅଥବା ହିତାଧିକାରୀଙ୍କ ନିଜସ୍ୱ ଜମି ନଥିଲେ ଜରି ବସ୍ତାରେ ମଧ୍ୟ ଗଛ ଲଗାଇପାରିବ। ଗଛ ଲଗାଇବାର 45-60 ଦିନ ପରେ ଏହି ପୁଷ୍ଟି ଉଦ୍ୟାନରୁ ଦୈନିକ 1 କିଲୋ ପରିବା ମିଳିପାରିବ। ବ୍ଲକ ସ୍ତରରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚାଲିଥିବା ICDS କାର୍ଯ୍ୟକ୍ରମର ହିତାଧିକାରୀ, BPL ଗ୍ରାମୀଣ ଆବାସ ଯୋଜନାର ହିତାଧିକାରୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ଆଦି ଯୋଗ୍ୟ ବିବେଚିତ ହୋଇପାରିବେ। ପଲ୍ଲୀସଭା ବା ଗ୍ରାମସଭାରେ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବ। ସତରେ ଖାଦ୍ୟ ଓ ପୋଷଣ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ଯେପରି ପଛରେ ନ ପଡ଼ୁ ସେଥିପାଇଁ ରାଜ୍ୟ ସରକାର ହାତକୁ ନେଇଥିବା ଏହି ଯୋଜନା ବେଶ ଜନକଲ୍ୟାଣକାରୀ ଓ ଦୂରଦୃଷ୍ଟି ସମ୍ପନ୍ନ।